ହ୍ୟାଲୋ ଆଣ୍ଡ ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଅନଙ୍ଗ ବେହେରା ଆପଣମାନକେ ସ୍ୱାଗତ କରୁଛେ। ଆଜି ଆମର ତେତେଲଖୁଣ୍ଟିର ରବିବାର ବଜାର ଅଛେ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ତ ଆପଣମାନକେ ଯେନ୍ତା ଅଲଗା ଦିନେ ମୁଇଁ ଯେନ୍ତା ଲାଇଭ୍ ଭ୍ୟୁ ଅପଡେଟ୍ ମାନେ ଦଉଥିସି, ଆଜି ବି ଆପଣମାନକେ ଦେମି। ଗୋଟେ ତେତେଲଖୁଣ୍ଟି ଗାଁ, ଗୋଟେ ଗାଁ ଛୋଟ, କିନ୍ତୁ ଇନେ ବହୁତ ସୁନ୍ଦର ଭାବରେ ରବିବାର ଦିନେ ବଜାର ବସୁଛେ। ଆପଣମାନେ ଦେଖିପାରୁଥିବେ ନା, ଦେଖୁନ୍। ତ ସାଙ୍ଗମାନେ, ଫାଇନାଲି ଆମେ ଆଜି ଆମର୍ ତେତେଲଖୁଟିର ରବିବାର ବଜାରନେ ଅଛୁଁ, ଯେନ୍ନେ କି ଆପଣମାନଙ୍କର ଲାଗି ବହୁତ ସୁନ୍ଦର ଭାବରେ ମାନେ ଆମର୍ ଇ ରବିବାର ବଜାରରେ ସାମାନ ଯେତେ ବି ନିଜର ବିହାଘରିଆ ହଉ, କୌଣସି ପର୍ବପର୍ବାଣୀ ହଉ କି ଜାଣା ବି ହଉ, ଆମର୍ ଇ ରବିବାର ବଜାରରେ ସବୁ ସାମାନଟା ଆଭେଲେବୁଲ୍ ଆକାରରେ ମିଳିଯାଏସି। ଖାସ୍ କରି ଆମର୍ ଛୁଆମାନଙ୍କର ବେଗ୍ ଖରାପ ହେଇଯାଇଥିଲା, ମୁଇଁ ବେଗ୍ ବି ସଜେଇ ଆଣିଥିଲି। ତାର୍ ସାଙ୍ଗେ ଆମର୍ ବାବୁକେ ଗୋଟେ ଚପଲ ବୁଟ୍ଟେ ଦରକାର ଥିସି, ତ ବୁଟ୍ଟେ ବି ଆସିକରି ମୁଇଁ କିଣି ପକାସି। ତ ବହୁତ ସୁନ୍ଦର ଭାବରେ ଆମର୍ ଇ ରବିବାର ବଜାରରେ ଦେଖ, ଶୁଖା ମାଛ ମାନେ ବି ଆପଣମାନଙ୍କର ଲାଗି ଆଭେଲେବୁଲ୍ ଅଛେ। ତାର୍ ସାଙ୍ଗେ ପନିପରିବା ତ ନାଇଁ କହନ୍, ଏତେ ସୁନ୍ଦର ଭାବରେ ପନିପରିବା ମାନେ ଫ୍ରେଶ୍ ଅଛେ। ତାର୍ ସାଙ୍ଗେ ବହୁତ ଭଲ୍ ମୂଲ୍ୟରେ ଆପଣମାନଙ୍କର ଲାଗି ରଖା ହେଇଛେ। ନିହାତି ଭାବରେ ଚାଲୁନ୍, ଆପଣମାନକେ ମୁଇଁ ଟୋଟାଲ୍ ମାର୍କେଟଟା ସେୟାର କରାମି ଆଉ ସବୁ କିଛି ଜିନିଷ୍ ଟିକି ନିକି ଦେખાମି। ଭିଡ଼ିଓକେ ସ୍କିପ୍ ନାଇଁ କରବେ, ନିହାତି ଭାବରେ ଇ ଭିଡ଼ିଓକେ ଦେଖବାର୍ ଲାଗି ଚେଷ୍ଟା କରବେ ବନ୍ଧୁଗଣ। ଆଉ ଆମକେ ସପୋର୍ଟ କରବା ଲାଗି ଆମକେ ସାହସ ଦେବେ, ଆଗକେ କେନ୍ତି କର ଆଉ ଭଲ୍ ଭଲ୍ ଭିଡ଼ିଓ ବନେଇକର ଆପଣମାନଙ୍କର ଆଗେ ପହଞ୍ଚେଇ ପାରମି। ତ ଇଟା ଦେଖୁଥିବେ କନ୍ଦା। ଆଜି ଆମର ରବିବାର ମାର୍କେଟରେ କନ୍ଦା 20 ଟଙ୍କା କେଜିରେ ଆଭେଲେବୁଲ୍ ହେଇକରି ମିଲୁଥିଲା। ତାପରେ ଏଇଟା ଗୋଟେ ବବା ଫ୍ୟାନ୍ସି ଆଇଟମ୍ ରଖିଛନ୍। ତାପରେ ଶାଢ଼ୀ ଆଇଟମ୍ ତ ନାଇଁ କହୁନ୍, ମାନେ ବରପାଲିରୁ, ବଲାଙ୍ଗୀରରୁ, ସୋନପୁରରୁ ଶାଢ଼ୀ ମାନେ ଆସିକରି ଆମର ଏଇ ରବିବାର ମାର୍କେଟରେ ମିଲୁଛେ। ନିହାତି ଭାବରେ ଆପଣମାନେ କଣ୍ଟାକ୍ଟ କରି କରି ଆମର ଏଇ ରବିବାର ବଜାରକେ ଆସୁନ୍ ଆଉ ନଉନ୍। ଆଉ ଇ ଭାଇ ତାର ଦୋକାନର ମାନେ ଜିନିଷ୍ ନାଇଁ କହୁନ୍, ବହୁତ ମାନେ ସୁନ୍ଦର ପରିମାଣରେ ମାନେ କ୍ୱାଲିଟି ଆଉ କ୍ୱାଣ୍ଟିଟିରେ ବହୁତ ବଢ଼ିଆ କରି ଦେସି। ତ ଫାଇନାଲି ମୁଇଁ ଆପଣମାନକେ ଗୋଟେ କଥା କହିବାର୍ ଲାଗି ଚାହିଁମି, ଆପଣମାନେ ଯେନ୍ଠାନେ ଥିଲେ ବି ଦିନେ ନିହାତି ଭାବରେ ରବିବାର ଦିନ, ଯେହେତୁ କି ଗୋଟେ ଛୁଟି ଦିନ, ଆମର୍ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ 2017ରେ ଇ ମାର୍କେଟକେ ମାନେ ଉଦ୍ଘାଟନ କରିଛନ୍। ସେମାନେ ଭାବଲେ ଯେ ରବିବାର ଦିନ ଗୋଟେ ଏନ୍ତା ଦିନ କି ଛୁଟି ଦିନ, ସବୁ ଲୋକ ଆମର୍ ଇ ମାର୍କେଟରେ ଗୋଟେ ଗେଟ୍ ଟୁଗେଦର ବି ହେଇପାରବେ, ତାର୍ ସାଙ୍ଗେ ଗୋଟେ ମାର୍କେଟରେ ସେମାନେ ମଜା କରିପାରବେ ବୋଲିକରି ଭାବିଥିସନ୍। ତାରପରେ ଏଇଟା ଗୋଟେ ଆମର ଖୁରିଗିନା ବାଲା। ଇନେ ଖୁରିଗିନା ବି ଆପଣମାନକେ ନେବାର ଅଛେ, ଯେହେତୁ କି ବିହା ସିଜନ୍ ମାନେ ଆସିଗଲାନ। ଆପଣମାନେ ନିହାତି ଭାବରେ ସେ ଆଜ୍ଞାକେ କଣ୍ଟାକ୍ଟ କରି କରି ଆସିକରି ନେଇକରି ଯାଉନ୍। ତାର୍ ସାଙ୍ଗେ ଚପଲ ବାଲା ବି ଅଛେ, ଅନେକ ପ୍ରକାର ଚପଲ ମାନେ ପାଇପାରବେ। ତାର୍ ସାଙ୍ଗେ ମାନେ ଆମର କ୍ଲୋଥ୍ ଆଇଟମ୍, ତାପରେ ପନିପରିବା ଆଇଟମ୍, ମିକ୍ସଚର୍ ବାଲା, ମାନେ କୌଣସି ଜିନିଷ୍ର ଆମର ଏଇ ମାର୍କେଟରେ ଅଭାବ ନାଇଁନ। ତାର୍ ସାଙ୍ଗେ ଆମଙ୍କର ଯଦି ଫଟା ଟୁଟା କିଛି ଅଛେ, ଆଣିକରି ସିଲେଇ ପାରବେ। ଜାଣିଥିବ ଆମର ଏରିଆର ଫେମସ୍ ଚନାବାଲା, ଯେନ୍ଟାକି ମାଲିଆ ଚନାବାଲା କହେସନ୍। ତ ଆପଣମାନେ ଦେଖିପାରୁଥିବେ, ଇନେ ଗୋଟେ ଯେନ୍ ଚନା ବନସି, ବହୁତ ସ୍ପେସିଆଲିଟି ବନସି। ପ୍ରାୟ ଲୋକ ଇ ଜାଗାନେ ନାକେ ଆସିକରି ଖାଇସନ୍। ଦେଖୁନ୍, ଏଇଟା କ୍ୱାଣ୍ଟିଟି ସାଙ୍ଗେ କ୍ୱାଲିଟିରେ କୌଣସି କମ୍ପ୍ରମାଇଜ୍ ନାଇଁନ, କିନ୍ତୁ ବଢ଼ିଆ ପାଇପାରବେ ବନ୍ଧୁ। ଚାଲୁନ୍, ଏବେ ମାଛ୍ ଆଡ଼େ ଦେખાମି। ଇନେ ମାଛ୍ ଯେନ୍ ଆନିଥିଲେ, ଆମର୍ ରଞ୍ଚୁଆ ପାହାଡ଼ ଗୋଟେ ବନ୍ଦ ଅଛେ, ସେନର୍ ପୁରା ଅରିଜିନାଲ୍ ମାଛ୍ ଆନିଥିଲେ। ମୁଇଁ ତ ଦେଖ୍ସି ଆରୁ ମୋର୍ ମନ୍ ଟୁକ୍ ଟୁକାସେ ଆଉ କିଣି ପକାସି। 100 ଟଙ୍କା କିଲୋରେ ବିକୁଥିଲେ। ତ ବନ୍ଧୁଗଣ, ଆପଣମାନେ ନିହାତି ଭାବରେ ଇ ଜାଗାକେ ଆସୁନ୍। ତାପରେ ଏଇଟା ହେଉଛି କୁଣ୍ଡଲି ଟପା। ବର୍ତ୍ତମାନ ବିହାଘର ମାନେ ଆସିଗଲାନ, ତ କୁଣ୍ଡଲି ଟପା ବି ଏତେ ପରିମାଣରେ ଆଜି ବିକ୍ରି ହେଉଥିଲା, ନାଇଁ କହୁନ୍। ତାର୍ ପଛେ ମୁଇଁ ଆପଣମାନକେ ଗୋଟେ ଆଜି ସ୍ପେସିଆଲ୍ ଜିନିଷଟେ ଦେખાମି, ଯେନ୍ଟାକି ଦେଶୀ ଗୁପଚୁପ୍। ମୁଇଁ ଦେଶୀ ଗୁପଚୁପ୍କେ ଦେଖିଲେ ମୋର୍ ମନ୍ ପୁରା ଟୁକ୍ ଟୁକେଇ ଯାଏସି। ତ ସେଥିର୍ ଲାଗି ଆପଣମାନେ ବି ଆସିଲେ ଇ ଜାଗାକେ ନିହାତି ଭାବରେ ଦିନେ ଆସିବେ। ତ ବନ୍ଧୁଗଣ, ଆପଣମାନଙ୍କର ଲାଗି ମୁଇଁ ଏତେ ପରିଶ୍ରମ କରି କରି ଇ ଭିଡ଼ିଓ ବନଉଛେ। ମୋତେ ନିହାତି ଭାବରେ ଲାଇକ୍ଟେ କରବେ, ଫଲୋଟେ ମାରବେ। ଧନ୍ୟବାଦ।